ଆମ ସୂର୍ଯ୍ୟ ଭଳି ଅନେକ ନକ୍ଷତ୍ର ମହାକାଶରେ ଅଛନ୍ତି, ମାତ୍ର ସେମାନଙ୍କ ମଧ୍ୟରେ ଦୂରତା ଭିନ୍ନ ଭିନ୍ନ। ଅବଶ୍ୟ କେତେକ ନକ୍ଷତ୍ର ପାଖାପାଖି ହୋଇ ଏକାଠି ରହିଛନ୍ତି। ଏମାନେ ବିଭିନ୍ନ ଆକାରରେ ସଜ୍ଜିତ ହୋଇ ରହିଥାନ୍ତି। ଏହି ନକ୍ଷତ୍ର ସମୂହକୁ ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ରପୁଞ୍ଜ ବୋଲି କୁହାଯାଇଥାଏ। ମହର୍ଷି ମଣ୍ଡଳ, କ୍ଷୁଦ୍ର ମହର୍ଷି ମଣ୍ଡଳ ବା ଶିଶୁମାର ଏହାର ଉଦାହରଣ ଅଟନ୍ତି। ସପ୍ତର୍ଷି ମଣ୍ଡଳ ଆକାରରେ ପ୍ରଶ୍ନବାଚୀ ଚିହ୍ନ ପରି ଦେଖାଯାଇଥାଏ। ଏଥିରେ 7ଟି ନକ୍ଷତ୍ର ରହିଛନ୍ତି। ସେମାନେ ହେଲେ କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଏବଂ ମରୀଚି। ପୁଲହ ଓ କ୍ରତୁ ନକ୍ଷତ୍ର ଦୁଇଟିକୁ ଏକ କାଳ୍ପନିକ ରେଖାରେ ଯୋଗ କରି କ୍ରତୁ ଦିଗରେ ଉତ୍ତରକୁ ବଢ଼ାଇଲେ ତାହା ଏକ ଉଜ୍ଜ୍ୱଳ ତାରକା ପାଖରେ ପହଞ୍ଚିବ। ଏହି ତାରକାଟି ହେଉଛି ଧ୍ରୁବତାରା। ଧ୍ରୁବତାରା ସାହାଯ୍ୟରେ ଉତ୍ତର ଦିଗ ନିରୂପଣ କରାଯାଇଥାଏ। ଏହା ସର୍ବଦା ସେହିଠାରେ ସ୍ଥିର ଭାବେ ରହିଥିବାର ଜଣାପଡ଼େ। ଏହାକୁ ମେରୁ ତାରକା ବୋଲି ମଧ୍ୟ କୁହାଯାଇଥାଏ। କେତେକ ମହାଜାଗତିକ ପିଣ୍ଡ ତାରକା ପରି ଦେଖାଗଲେ ମଧ୍ୟ ସେମାନଙ୍କର ନିଜର ଆଲୋକ ଓ ଉତ୍ତାପ ନାହିଁ। ସେଗୁଡ଼ିକ ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହୋଇ ସ୍ଥିର ଆଲୋକ ଦେଇଥାନ୍ତି। ଏଗୁଡ଼ିକୁ ଗ୍ରହ କୁହାଯାଏ। ଆମର ପୃଥିବୀ ଏହିପରି ଏକ ଗ୍ରହ ଅଟେ। ଏହା ଉପରେ ସୂର୍ଯ୍ୟଙ୍କର କିରଣ ପ୍ରତିଫଳିତ ହେଉଥିବାରୁ ଏହା ଆଲୋକିତ ହୋଇଥାଏ। ମହାକାଶରୁ ବା ଚନ୍ଦ୍ରପୃଷ୍ଠରୁ ଦେଖିଲେ ଏହା ସ୍ଥିର ଆଲୋକ ଦେଉଥିବାର ଦେଖାଯିବ।